ଦବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଜି ଶାଖା ଅଧୀନରେ ଥିବା 11ଟି ପ୍ୟାସ ମଧ୍ୟରୁ 9ଟି ପ୍ୟାସର ଧାନ ମଣ୍ଡି ଉଦ୍ଘାଟନ ହୋଇଥିବା ବେଳେ ଆଜି ଶେଷ 2ଟି ଧାନ ମଣ୍ଡିକୁ ସମବାୟ ବିଭାଗର 3ଟି ଜିଲ୍ଲାର ମୁଖ୍ୟ ଡିଆରସିଏସ୍ କଟକର ରୁଦ୍ର ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କଣ୍ଟିପୁର ପ୍ରାଥମିକ କୃଷି ସମବାୟ ସମିତିରେ ପହଞ୍ଚି ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଆଳି ସମବାୟ ବ୍ୟାଙ୍କ ଆଳି ଶାଖା ପରିଚାଳକ ଜଗନ୍ନାଥ ତ୍ରିପାଠୀ, ଏଆରସିଏସ୍ ଦେବୀ ପ୍ରସାଦ ସ୍ୱାଇଁ, ଯୋଗାଣ ଅଧିକାରୀ ରବୀନ୍ଦ୍ର ବେହେରା, ସମ୍ପାଦକ ତ ଉଲି ମାଲିକ ସହ ସମ୍ପାଦକ ରଶ୍ମି ରଞ୍ଜନ ପରିଡ଼ା ଓ ଖଳି ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ଥିଲେ। ଶ୍ରୀ ଦାସ ସରକାରଙ୍କ ନିର୍ଦ୍ଧାରିତ ସମୂଲ୍ୟ ଅନୁଯାୟୀ ସିଧାସଳଖ ଟଙ୍କା ପଞ୍ଜୀକରଣ ଚାଷୀମାନଙ୍କ ଆକାଉଣ୍ଟକୁ ଦିଆଯିବ ଓ ଚାଷୀମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ କହି ମତବ୍ୟକ୍ତ କରିଥିଲେ। ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ।